ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମନ୍ଦିରଟି ତିଆରି ପ୍ରସ୍ତୁତି ହେଇଛି, ଆଉ କେତେ ସୁନ୍ଦର ଭାବେ ଏହାର କାରୁକାର୍ଯ୍ୟ ହେଇଛି, ବହୁତ ଭଲ ଲାଗେ ଲାଗୁଛି। ଆଉ ମୁଁ ତ ଏମିତି ଆଗରୁ ବି ଆସିଛି ବହୁତ ଥର ରାମ ମନ୍ଦିର, ଆଜି ଆପଣଙ୍କୁ ଦେଖିବା ପାଇଁ ସୁଯୋଗ ମିଳିଲା। ଖାଲି ଠାକୁର ଦେଖିବା, ଆଚ୍ଛା ହଁ, ମୁଁ ଖାଲି ଲକ୍ଷ୍ମଣ ସୀତାଙ୍କର ଫଟୋ, ଆଉ ଏଠି ତ ବେଶୀ ଆଲାଉ ନାହିଁ ଭିତରକୁ ଯାଇ ପୁରା ସୁଟିଂ କରିବା, ତ ମୁଁ ଖାଲି ଜଷ୍ଟ ଆପଣଙ୍କୁ ଦେଖାଇଦେଲି। ଆପଣ ଏଠି ଆସିଲେ ବହୁତ ପ୍ରକାର ସୁବିଧା ପାଇପାରିବେ। ଏବେ ଫ୍ରେଣ୍ଡସ୍ ଆମେ ବେଢ଼ାରେ ବସିଛୁ, ଦେଖୁଥିବେ କେତେ ଭକ୍ତ ସକାଳୁ ଆସୁଛନ୍ତି। ଏଇଟା 12ଟାରେ ପହଡ଼ ପଡ଼ିଯାଏ, 4ଟାରେ ପୁଣି ଖୋଲେ, ତେଣୁକରି ଆପଣ ବି ଯେବେ ଭିଜିଟ୍ କରିବେ ଏଇଟାକୁ ଆଖି ଆଗେ ରଖି ଭିଜିଟ୍ କରିବେ। ଏଠି ବି ଅନ୍ନପ୍ରସାଦ ବହୁତ ସୁନ୍ଦର ଭାବେ ମିଳେ, ଆଉ ବହୁତ ବସିବା ପାଇଁ ଶାନ୍ତି ଲାଗେ ବହୁତ। ଦେଖୁଥିବେ କେତେ ଲୋକ ଶ୍ରଦ୍ଧାଳୁ ଏଠି ବସିଛନ୍ତି, ତ ବହୁତ ସୁନ୍ଦର ପରିବେଶ ଏଠି ଗୋଟେ। ଦେଖନ୍ତୁ କେତେ ସୁନ୍ଦର ଗୋଟେ ଦୋକାନ ଅଛି, ଯାହାକି ବହୁତ ଠାକୁରଙ୍କର ବହି, ତାପରେ ବିଭିନ୍ନ ବସ୍ତ୍ର, ଷ୍ଟାଚ୍ୟୁ, ତ ବହୁତ ଭଲ ଭଲ ମାଳି ବି ରହିଛି ଏଠି। ଦେଖୁଥିବେ ଠାକୁରଙ୍କର ବିଭିନ୍ନ ଷ୍ଟାଚ୍ୟୁ ବି ରହିଛି, ଛୋଟ ଛୋଟ ଗୋପାଳ। ଆଉ କ୍ରାଷ୍ଟାଲର ନା କ୍ରାଷ୍ଟାଲ କେତେ ଗୁଡ଼ାକ ସବୁ ପଡ଼ୁଛି? ଗ୍ରାମ ହିସାବରେ ଆସୁଛି, ଓଜନ ହିସାବରେ ଆସୁଛି, ଓଜନ ଗ୍ରାମ 10 ଟଙ୍କା ଓଜନରେ ସବୁ ଦେଉଛନ୍ତି। ଏଇ ରାମ ମନ୍ଦିର ପାଖରେ, ଭୁବନେଶ୍ୱର ରାମ ମନ୍ଦିର ଯେଉଁ ଦେଖାଇଲି ଆପଣଙ୍କୁ, ସେଇ ତାରି ପାଖରେ ଦୋକାନଟି ବହୁତ ଭଲ ଭଲ କଲେକ୍ସନର ଜିନିଷ ବି ରଖିଛନ୍ତି, ସେଠି ଦେଖା ତ ସେ ଷ୍ଟାଚ୍ୟୁ। ଏଇଟା ଲକ୍ଷ୍ମୀ ଗଣେଶଙ୍କର, ଏ ଦୁଇଟା କେତେ ପଡ଼ୁଛି? ଏହାର 2200 ଟଙ୍କା, ବହୁତ ଭଲ ହେଇଛି, ତ ଭଲ କଲେକ୍ସନର ସବୁ ରଖିଛନ୍ତି। ଛୋଟଟା ଦେଖିଲେ, ଛୋଟଟା ପୁରା ନାଇଁ, ଆଉ ଗୋଟେ ଛୋଟ ସେ, ହଁ ହଁ ହଁ, ସେ ଏଇଟା ରାଧାକୃଷ୍ଣ, 200 ଟଙ୍କା ରାଧାକୃଷ୍ଣଙ୍କର, ଦେଖନ୍ତୁ କେତେ ବଢ଼ିଆ ହେଇଛି, 200 ଟଙ୍କା ଏଇଟା। ଏଇସବୁ ଜିନିଷ ଏଇ ରାମ ମନ୍ଦିର ପାଖରେ ଏ ଦୋକାନ ଗୁଡ଼ିକ ଅଛି, ଯାହାକି ସବୁ ପ୍ରକାର କଲେକ୍ସନ ରଖିଛନ୍ତି, ଲୋକ ଆଗ୍ରହରେ ଆସୁଛନ୍ତି ଆଉ କିଣୁଛନ୍ତି ଏଇଭଳି। ଏବେ ଦେଖନ୍ତୁ ଆଉ ଲକ୍ଷ୍ମୀନାରାୟଣଙ୍କ ଦେଖାନ୍ତୁ, ଏଇଟା ଲକ୍ଷ୍ମୀନାରାୟଣଙ୍କର, ତ ବହୁତ ଭଲ ହେଇଛି ଏ ଷ୍ଟାଚ୍ୟୁ ଗୁଡ଼ିକ। ଦେଖନ୍ତୁ ଇଏ ଆଉ ଗୋଟେ ଦୋକାନ, ଯାହାକି ଆଉ ଭେରାଇଟି ଠାକୁରଙ୍କର ସବୁ ଜିନିଷ ରଖିଛନ୍ତି, ଏତେ ଭଲ ଲାଗୁଛି, ତ ନେବା ଲାଗି ଇଚ୍ଛା ହେଉଛି, ଇଣ୍ଟରେଷ୍ଟ ହେଉଛି। ଠାକୁରଙ୍କର ମୁକୁଟ ଅଛି, ଛୋଟରୁ ବଡ଼ ସାଇଜ୍ର ଅଛି, ତ ଡ୍ରେସ୍ ବି ଦେଖୁଛନ୍ତି ଭେରାଇଟି। ଆଉ ଏପଟେ ଦେଖନ୍ତୁ ଝୁଲା ରହିଛି, ଯେଉଁଟାକି ବହୁତ ଭଲ ଲାଗୁଛି ଝୁଲା ନେବା ପାଇଁକି। ଆଉ ଏସବୁ ଝୁଲା ଦେଖନ୍ତୁ, ଏସବୁ ମାଳିର କେଡ଼େ ସୁନ୍ଦର ସୁନ୍ଦର ଜିନିଷ ହେଇଛି, ଏ ଝୁଲା ହେଇଛି, ଏ ବା ବଢ଼ିଆ ହେଇଛି, ତ ଏ କେତେ ଆର ରେଟ୍ କେତେ ବାବୁ? 1500 ଟଙ୍କାରେ, ବହୁତ ଭଲ ହେଇଛି, ଇଏ ତ ମେଟେରିଆଲରେ ତିଆରି ହେଇଛି। ଏଗୁଡ଼ାକ କେତେ ପଡ଼ୁଛି ବାବା? 700 ଟଙ୍କା, ତ ନେବା ପାଇଁ ଘରେ ଠାକୁର ଘରେ ରଖିବା ପାଇଁ ବହୁତ ଭଲ ହେଇଛି। ଏସବୁ ସେ ଜିନିଷ କଲେକ୍ସନ୍ ଅଛି, ଦେଖିବାକୁ ବହୁତ ଖୁସି ଲାଗୁଛି, ବହୁତ ଭଲ ହେଇଛି। ଚ୍ୟାନେଲ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋପାଳଙ୍କର ମୂର୍ତ୍ତି ଅଛି, ଆଉ ଏମାନଙ୍କର ଜଣେ ଭକ୍ତ, ତାଙ୍କର ଗୋପାଳଙ୍କର ଭକ୍ତ ଏକ୍ସପିରିଏନ୍ସ କରୁଛନ୍ତି, ତାଙ୍କ ପାଖରେ ଥିଲା ଗୋପାଳଙ୍କ ମୂର୍ତ୍ତି, କ'ଣ ହେଲା ସେଇଟା ପଳିଗଲେ, ତ ଆଉ ଜଣେ ନେବାକୁ, ସେ କେମିତି ପୁଅ ଭଳିଆ ପାଳୁଛନ୍ତି ଗୋପାଳଙ୍କୁ, ସେ ଆଉ ଗୋଟେ ମୂର୍ତ୍ତି ରଖିଥିଲେ, ସେ କେଉଁଠି ପଡ଼ିଗଲା, ତେଣୁକରି ଏବେ ଆସୁଛନ୍ତି ଆଉ ଗୋଟେ ନେବା ଲାଗି, ସେ ତାଙ୍କ ପୁଅ ଭଳି ବି ପାଳନ୍ତି ଗୋପାଳଙ୍କୁ, ସେ ତାଙ୍କର ଯାହା ବି କାମ ଖାଏ ତାକୁ ଦିଏ, ହଁ, ଇଏ ଜଣେ ବଡ଼ ଭକ୍ତ, ସିଏ ବି ଆସୁଛନ୍ତି ନେବା ଲାଗି, ମୁଁ ବି ଆସୁଛି, ଦେଖୁଛି ଗୋପାଳଙ୍କ ମୂର୍ତ୍ତି ସବୁ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ସୁନ୍ଦର ଏଠି ରଖିଛନ୍ତି। ଏଇ ରାମ ମନ୍ଦିର ପାଖରେ ଦୋକାନଟି ବହୁତ ଭଲ ଭଲ ଜିନିଷ ଏଠି ଅଛି, ସବୁ ମୁକୁଟଠୁ ଆରମ୍ଭ କରି ସବୁ ପିତ୍ତଳ ବାସନ ବି ଅଛି ସବୁ ଏଇଭଳିଆ।
ଦୁର୍ଗାଙ୍କ ମନ୍ଦିର ମାଙ୍କ ମନ୍ଦିର ଦେଖନ୍ତୁ ସରସ୍ୱତୀଙ୍କର ମାଙ୍କର ମନ୍ଦିର ଏଠି ରହିଛି। ଏଠି ମା ଶୀତଳା ଦେବୀଙ୍କର ମନ୍ଦିର ଏଇଟା ଶିବଙ୍କର ମନ୍ଦିର ଏଇଟା ଆଦିଶକ୍ତି ମାଙ୍କର ଏ ଆଦିଶକ୍ତି ମାଙ୍କର ମନ୍ଦିର मंदिर महात्मा टी अलग अच्छी राम मंदिर ओडिशा भितर एत ना ना आगे मानव संस्थान ये सब संस्था अति मान सेंट्रल जगह मंदिर अच्छी लोक सब दिन जातायात कर शह शह लोक भोर साढ़े पांच टे मंगला आरती हो सतटा आरती हूँ सिंहार आरती एगारटा पैंतालीस भोग आरती हूँ बारटा विश्राम चारिटे मंदिर खुलू साढ़े चारटा सतटा सतटारे आरती हूँ आरती है नौटा आठटा पैंतालीस भोग लगे नौटे बड़ सिंहार राति आरती सिंहार आरती हूँ साढ़े नौटा बंद रहती मंदिर दैनिक कार्यक्रम होता मेन विशेष तो यहाँ रामनवमी राम नवमी हूँ कि फेमस रामनवमी जन्माष्टमी शिवरात्रि रानी सती मंदिर हूँ भाद्रव अमावास्या हूँ फेमस लक्ष्मी अच्छा सरस्वती अच्छा शिव अच्छा गणेश अच्छे सब देवादेवी अन्न भोजन जो मैंने भिजिटर आसुचार बाहर बाहर केवल मंदिर सेवक अच्छी ठाकुर प्रसाद नीति अनुसार लगुच बाहर लोक व्यवस्था किसी आज बढ़ गवर्नमेंट नेला हाँ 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 जहा ये नना कहले आपण मैंने शुणुवे केमती नना कहले विशद भाव मंदिर विषय में किटा आपण मैंने भी जानवाक पाई निश्चित आ मंदिर बेढ़ा आम बुलू के सुंदर शांति परेश चारिकड़ भी देखता के सुंदर मानने छाई र्यवस्था गच्छ वृक्ष लगी जोटा कि भारी थंडा थंडा शनि पूजा समय में शनि ग्रह इष्ट प्रकाश शनिवार ये हूँ वशस्थ बहुत पुराणा गठ वशस्थ मूल पानी शनिवार दे ग्रह इष्ट हुए शनि शांति हूँ गोप दृष्टि पकाती ना यही सब जमी शनिवार शिव को दि जाए शनिवार हनुमान को दि जाए तेपर वशस्थ मूल शनिवार पानी दे ग्रह इष्ट खंडन हुए देखु आम नना ठार् बहुत जिनस भी जानक पाइले ये राम मंदिर से नना पूजक नना जी आमको आम विशद भाव डम्बरुधर मिश्र आषय मंदिर विषय कि जाने आपत चाहिए मंदिर आस बुला बहुत बढ़िया लगे शांति लगे रिटर्न कर दर्शन सरला कर आउ के आसने पुणी दर्शन करने को सुजोग मिले रोचे थैंक यू।